ଏକାବେଳେ କିଏ ନାଲି ଟୁକୁ ଟୁକୁ ସାଦ ବୋବୁ ତ ଦେଖିଲା ନା ନଜର ପଡ଼ିଯିବ ଥୁ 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 ଆଲୋ ଆଲୋ ଛେପରେ କଣ ମତେ ଗାଧେଇ ଦବୁ ନା କଣ ଆଲୋ ଏଟା ତୋର ନୂଆ କସ୍ତା କିଲୋ ହଁ ବାପା କାଲି ଖଜଣା ପୈଠ କରିବା ପାଇଁ ଜମିଦାରଙ୍କ ଘରକୁ ଯାଇଥିଲେ ସେଇଠି ହାଟଟିଏ ପଡିଥିଲା ହାଟରୁ ମୋ ପାଇଁ ନେଇ ଆସିଥିଲେ ତୁ କୁଆଡେ ଯାଇଥିଲୁ କିଲୋ ବିଲରୁ ବିଲରେ ଧାଇଁକି ଆସୁଛୁ ବିଲରେ ମୂଲିଆ ମାନେ କାମ କରୁଛନ୍ତି ତ ତାଙ୍କ ପାଇଁ ଖାଇବା ନେଇ ଯାଇଥିଲି କହିଲି ଆଇଲୁ ଆଇଲୁ ତୁ କଣ ଏମିତି ଛିଣ୍ଡାନୁଗାଡ଼ ପିନ୍ଧିଛୁ ତୋ ବାପା ସିନା ଗାଁ କରଣ ନୀତି ପିନ୍ଧୁଥିବୁ ନୂଆ ଭରଣ ହେଲେ ମୁଁ ଓଳିଏ ଖାଇଲେ ଓଳିଏ ଉପାସ ଏତେ ପଇସା ପାଇବେ କୋଉଠି ଯେ ନୂଆ ଲୁଗା ପିନ୍ଧିବେ ଆଲୋ ଏମିତି କଥା ହଉଥିବ ନା ଖାଇବାକୁ ଯିବ ଆଲୋ ଆଲୋ ପାଟିଟା କୋଉଠି ଶୁଭୁଛି କଜିଆ ଲାଗିଛି ନା କଣ କାଣ୍ଡି ଘର ଆଡେ ଶୁଭୁଥିବ ଆଉ କଣ ଦି ଭାଇଙ୍କର ତ ନୀତି ଝଗଡା ଆମର ସେଥିରୁ କଣ ମିଳିବ ଯେ ଚାଲ ଚାଲ ଆମେ ଖେଳିବା ରେ
ମାଛ ଅଛି କିରେ? ନାହିଁ ଆଜ୍ଞା, ମାଛ ନାହିଁ। अरे रघुआ कौन भाई? चौकिया हरि भई कोना आम गांव को आइलानी बोधे का बेला खराब पड़लानी आउ जानी न कि काली रामकांडी आउ दामकांडी दी भाई जो बाड़िया पिटा हेले दी जण को मुंडो फाटी दी फाळ हे हरि भई आसिलानी आउ ये दी जण को फांडी की टाणी बना कोन आउ रामकांडी दामकांडी एका मारो दी पुओ एका नाई दी खंड किरे ता बापा मलापुर बुरु घर बाड़ी जमी बाड़ी सब भाग कर देची पुणी झगड़ा काई कि भाई ये दी भाई कौन झगड़ा करुचंती ए जो पर घर दी जण आसीचंती म सेई माने परा कदिया करुचंती आउ मु जेते की जानी छी ए ओलेई बिराड़ी ठेंगाबाड़ी रो मूल। अरे बिराड़ी पुनी कौन गला? बिराड़ी दामकांडी माई पर भारी गेला खंजो देखी केते बेले रामकांडी घर को आसी थाली रु सुखुआ खाई पळे जाउचे आउ बास एई कथा को नै एते ठेंगाबाड़ी। हां पा भाई कथा रे नै जिमिटी खेल रु महाभारत। हौ हौ आमर कौन अछि सळ सळ काम सार जिबा। ए रामकांडी दामकांडी अबे कोन सुबना है कि भाई? अरे ए हरि भईर पद्म दळ अटा करे नाग साप बे गात भीतर बाहर आसे अबे को सुबना है कि भाई? अबे कोन करछ भाई? हां सी घरे नांती ए कोचे घरे नाही आउ आरोटा से भी बिल को जाई चंती तू सळा होरी भई के चक्कमा देखौ छु नहीं महारानी को ठेंगा धरि छी बेटरू पिला टांडी आने वाला लोक मु जाजा ताको कहि दे बोलो दोसा अछि जदि घरु बाहर को आसंतु ता नहले मु घरे पसि जेबी। हिरे मंगुलिया गलु गां करण को डाकि देबु कोन है छी कि चौकी आबू? अरे तू सुबल साहू ना? आज्ञा। कांडी घर को तो घर लगा लगी ता घर सोरस पुटिले तो घर को सुबे सुबे ना नहीं। हाँ हाँ एत बड़ा फौजदार टा हे गला मते पचार छु कोन हेई छी आ फांडी जाए कथा गलानी सकाळु सकाळु फांडी बाबू मते तलब करी कहिले जा सेदी तक धरिए नि उड़ा भाई किलो एने कौन कहूलु घर नहांती बोली पाला सुड़ सुड़ ए घर बाहर आईले मुंड रख चौकिया बाबू एमिती आ गया केबे अपनी आ गया क्षमा करंतु केते थर ए कथा कहलुनी केबे टू फांडी के जा तुड़ी गां करण सकासे बर्ती जाउचू आज छाड़ नहीं जहाँ कह कथा से फांडी बाबू कहबू चल कौन जुआर महांती आज्ञा। अरे मत न कह कौन सीधा सीधा चली आसलु फांडी बाबू को कड़ा हुकुम महांती आज्ञा तमें आप कि कहनी आज मुश्चय ए दीटा को फांडी के चालाण करी चालाण कर पछे सका सका आसीचु पेटर किसी पड़ न आम घर कौन दीटा खाई तापर जाए जो कथा ना महांती आज्ञा कथार कहनी छाड़ पितृकार्य धर राज्य मु महाराणी चाकर फांडी बाबू हुकुमदार हौ हैला बुझिली। अरे से कड़े चली जाऊना अरे प्रथम पेट पूजा कर तापर हाकिम पूजा करू आ मो भाईटा आस परा करण आज्ञा जो कहले चौकी आबू तुम जाओ हाँ कहले जो चलो जीबा अबे मु संगे संगे आसुची ए घर छाड़ी जदि कुआडे जाइथिबो ना देखु छै ठेंगा तम मुंडे रे कुआ उड़ला बोली जानो अबे कांजु कोन बे
ଗାଁ କରଣ ସାମାନ୍ତି ଥିବା ପର୍ଯ୍ୟନ୍ତ ସବୁଯାକ କଥା ସେ ତା ମୁଣ୍ଡକୁ ନେଇଯିବ। ଆଜି ସଳ ବଞ୍ଚିଗଲ, ଆଉ ଯେମିତି ଏମିତି ଭୁଲ ନ ହୁଏ। ମହାନ୍ତି ଆଜ୍ଞା, ମହାନ୍ତି ଆଜ୍ଞା, ମହାନ୍ତି ଆଜ୍ଞା, କିଏ କିରେ ଜୁହାର ବୁଢ଼ୀମା ସାନ୍ତାଣୀ, ଖାଇଦେଲୁ? ହଁ ମା, ବାରିପଟ ଗଡ଼ିଆରୁ ବାସନକୁସନ ଧୋଇ ଆଣିଛି। ଆରେ ଭଲ କରିକି ଧୋଇଛୁ ଟି? ଅଇଁଠା କଣ୍ଟା କୋଉଠି ଲାଗିଥିବ ଆଉ? କି କଥା କହୁଛନ୍ତି ମା, ଅଇଁଠା କଣ୍ଟା ଲାଗିଲେ ମୁଁ ନରକରେ ପଡ଼ିବିନି? ଆଲୋ ଏ ରେବ ରେବାଲ, କଣ ହେଲା? ଏ ବାସନ ଦିଟା ଉଠେଇ ନେଲୁ? ମୁଁ ପାନିବିନି, ମୁଁ ଏଇନେ ଖେଳିବାକୁ ଯାଉଛି। ଏ ଝିଅ ଏଇ ଖେଳିବାକୁ ଯିବୁ ପଛରେ, ମୋ କଥା ଟିକେ ଶୁଣୁ। କଣ କହୁଛ? ତମ ବୋଉଙ୍କୁ କହି ମୋ ପାଇଁ ଟିକେ ଦୋକତା ଚୁନା ଆଣିଦେବ। ଯାଉନୁ ବାସନ ଦିଟା ନେଇକି ଘରକୁ। ଭାରି ଭଲ ଝିଅଟି ଆଜ୍ଞା, ଇଏ ଯାହା ଘରକୁ ବୋହୁ ହେଇଯିବ ତା ଘର ଧନ୍ୟ ହେଇଯିବ। ଦିନ ସାରା ଏ ଗାଁଟା ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ବୁଲୁଛି। ଯଦି ଝିଅ ନ ହେଇ ଯଦି ପୁଅ ହେଇଥାନ୍ତା। ଏ ବୁଢ଼ୀମା ସାନ୍ତାଣୀ, ମହାନ୍ତି ଆଜ୍ଞାଙ୍କୁ ଟିକେ ଡାକି ଦିଅନ୍ତୁ, ମୋର ଜଣେ କେତେ କାମ ଅଛି। ରାମା ଦାମାକୁ ଫାଣ୍ଡିକି ନେଇକି ଯିବାକୁ ପଡ଼ିବ, ଫାଣ୍ଡି ବାବୁଙ୍କ କଡ଼ା ହୁକୁମ। ଫାଣ୍ଡି ଏଠୁ କୋଷେ ବାଟ, ଖରା ଟାଣ ହେଲାଣି। ବୋଉ ଦାଣ୍ଡରେ କଣ ବସିଛୁ? ଭିତରକୁ ଯା। ହରେ କାଣ୍ଡି ଘର ଆଡ଼େ କ'ଣ ଯିବୁ? ଏଇ ବାଟେ ବାଟେ ସିଧା ଫାଣ୍ଡିକୁ ଯା। କି କଥା କହୁଛନ୍ତି ଆଜ୍ଞା, ସେ ଦୁଇଟାଙ୍କୁ ଧରିକି ନେବାକୁ ଫାଣ୍ଡି ବାବୁଙ୍କର କଡ଼ା ହୁକୁମ। ବୁଝିଲୁ ହରି, କରଣ କାମ କରି କରି ବୁଢ଼ା ହେଲେଣି, କାହାକୁ କେମିତି ବାଟକୁ ଆଣିବାକୁ ହୁଏ ସେ କଥା କ'ଣ ମୁଁ ବୁଝିନି? କଥାଟା ତ ବୁଝୁନାହାନ୍ତି ଆଜ୍ଞା। ଢେର ବୁଝୁଛି, ମୋତେ ଆଉ ବୁଝାନା। ଆରେ କାଣ୍ଡି ଭାଇ ଦୁଇ ଜଣ ପିଟାପିଟି ଲାଗିଲେ, ରାତି ପାହ ପାହୁ ତୁ ତାଙ୍କ ଘର ଆଗରେ ହାଜର, ଥାନା ବାବୁ କାନକୁ ଏ କଥା ଗଲା କେତେବେଳେ? ଫୌଜଦାରୀ କେସ୍ଟେ ଆଜ୍ଞା, ୟାକୁ ଲୁଚେଇବା ମାନେ ନିଆଁକୁ ଅଣ୍ଟିରେ ଲୁଚେଇବା କଥା। କାହାକୁ କେମିତି ଲୁଚେଇବାକୁ ହୁଏ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ହାତ ଦେଖା। ନାଇଁ ଆଜ୍ଞା। ଦେଖା କହୁଛି। ନାଇଁ ଆଜ୍ଞା। ହରି ନାଇଁ ଆଜ୍ଞା। ଦେଖା। ନାଇଁ ନାଇଁ ନାଇଁ, ଏଇଟା କ'ଣ ଆଜ୍ଞା? ଆରେ ତୋ ଅଣ୍ଟିରେ ନିଆଁ ଲୁଚେଇବା ମହାସୁଲ, ଯା ପିଲାଙ୍କ ପାଇଁ ଖଜା ନେଇକି ଯିବୁ। ଏଇ ରକମର କେତେ ଥର ଭଣ୍ଡେଇଲୁଣି ଆଜ୍ଞା, ଏଇ ଗାଁରୁ ଗୋଟେ ହେଲେ କେସ୍ ଥାନାକୁ ଯାଉନି, ଥାନା ବାବୁ ମୋତେ ଟାଗିଦ କଲେଣି। ତମେ ଆପଣ ତ ସବୁ ବଣ୍ଡୁରୁ କରୁଛ ଆଉ। ହଉ ଯା ଯା, ହେଲେ ଖବରଦାର କାଣ୍ଡି ଘର ଆଡ଼େ ଅନେଇବୁନି। ଆରେ ଭାଇ ଭାଇର ମାମଲା ବଳେ ଛିଣିଯିବନି? ଆରେ କଥାରେ ଅଛି ପରା, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ହଉ ହଉ ଆଜ୍ଞା, ଯେତେବେଳେ କହୁଛନ୍ତି ଯେତେବେଳେ ଯାଉଛି ଆଜ୍ଞା, ଜୁହାରେ ଯା। ଆରେ ପିଲାଙ୍କ ପାଇଁ ଖଜା ନେଇକି ଯିବୁ। ହଁ ଆଜ୍ଞା। ବୋଉ ହରିଆ, ଏ ହରିଆ, ହୋ ଭାଇନା, ହୋ ଭାଇନା, ତମକୁ ପାଟି ଡାକୁଛନ୍ତି। ଆରେ ହରିଆ, ସେ ସନ୍ଧ୍ୟା ବୋଲ୍ଟାରେ ଭାଗବତ ଟୁଙ୍ଗିରେ ତୁ ଆସି ଏମିତି ସଞ୍ଜ ବୋଲ୍ଟାରେ ଘୁମାଉଛୁ କ'ଣ କିରେ? କଳ ଆଉ କରିବି ଭାଇ, ଦିନ ସାରା ଖରାରେ ଖଟି ଖଟି ଭାରି ବାଧିଲା, ଏଇ ଟୁଙ୍ଗିରେ ଟିକେ ଭାଗବତ ଶୁଣିଲେ କାନ ଟିକେ ପବିତ୍ର ହେଇଯାଆନ୍ତା। ଦେଖୁଛ ତ ତିନି ଦିନ ହେଲା ଆସି ଅପେକ୍ଷା କରି ଗୋସେଇଙ୍କ ଦେଖା ନାହିଁ। ହରେ ମୁଁ ଶୁଣିଥିଲି କୁଆଡ଼େ ଗୋସେଇଙ୍କର ତିନି ଦିନ ହେଲାଣି ଜ୍ୱର, ବୋଧେ ଦେହ ତାଙ୍କର ଭଲ ହେଇନି ସେଥିପାଇଁ ବୋଧେ ଆସିପାରିନାହାନ୍ତି। ଆରେ ଆମେ ତ ସବୁ ମୂର୍ଖ ଲୋକ, ଆମେ ଯଦି ଟିକେ ପାଠ ସାଠ ପଢ଼ିଥାନ୍ତେ ଆମେ କ'ଣ ନନାଙ୍କୁ ଅପେକ୍ଷା କରିଥାନ୍ତେ?
ସେଇ ସକାଶେ ତ ମୁକୁନ୍ଦକୁ ମୁଁ ପଠେଇଛି ଗାଁ କରଣ ଡାକିବାକୁ। ସିଏ ଆସିଲେ ଯାହା ବୁଦ୍ଧି ଦେବେ ଆଉ। ସିଏ କଣ ଆମକୁ ବୁଦ୍ଧି ଦେବେ? କିଏ ଆମ ଗାଁରେ ସ୍କୁଲ ଖଣ୍ଡେ ନାହିଁ, ଚାଟଶାଳୀ ଖଣ୍ଡେ ନାହିଁ। ପିଲାମାନେ ପାଠ ପଢିବାକୁ ବହୁତ ନରଗା ହଉଛନ୍ତି। ସ୍କୁଲ କହିଲେ ଧାଏ ଧାଏ ସେ ପ୍ରଧାନପୁର ଫାଣ୍ଡି ପାଖରେ ଯାଏ ସ୍କୁଲ। ସିଏ ପୁଣି ଏଠୁ କୋଷେ ଦି କୋଷ ଦୂର। ଆମ ପିଲାମାନେ କଣ ଖାଲି ଖରା ବର୍ଷାରେ ଏମିତି ଦୌଡ଼ୁଥିବେ ନା କଣ? ଆମେ ତ ମୂର୍ଖ, ଆମ ମୁଣ୍ଡରେ ଖଡ଼ି ଧୂଳି ଟିକେ ବି ପଡ଼ିଲାନି। ଆଉ ଆମ ଛୁଆ ବି କୋଉ ପଣ୍ଡିତ, ସିଏ ବି ସେଇ ମୂର୍ଖ। ସେ ଯଦି ଦି ଅକ୍ଷର ପାଠ ପଢିଥାନ୍ତେ। କୁହନ୍ତୁ, ଏଇ ଗାଁ ବାଲା ଏମିତି ମତେ ହଠାତ୍ କାହିଁ ଡକେଇ ପଠେଇଲେ? ସାନ୍ତେ, ଗାଁ ବାଲା ସମସ୍ତେ ଆପଣଙ୍କ ଉପରେ ସନ୍ତୁଷ୍ଟ। ଆଉ ଭଲରେ ମନ୍ଦରେ ଆପଣଙ୍କୁ ନ ଡାକିଲେ ସେମାନଙ୍କର ଭାତ ହଜମ ହବ ଟି? ସନ୍ତୁଷ୍ଟ ଯେ, ହେଲେ ଡକେଇବାର କାରଣ କଣ ଜାଣିପାରୁନି, କାହିଁକି ଡକେଇଲେ? କଣ ହେଇଛି, ମତେ କାହିଁକି ଡକେଇ ପଠେଇଲ? ଆଜ୍ଞା, ପ୍ରଧାନପୁର ସ୍କୁଲକୁ ଡିପୁଟି ଇନ୍ସପେକ୍ଟର ଆସୁଛନ୍ତି। ଏକଥା ମତେ କାହିଁକି ଶୁଣୁଛ? ତମକୁ କହିବାର ଅର୍ଥ ଏଇଆ ଯେ, ତମେ ଟିକେ ଯାଇ ଡିପୁଟି ବାବୁଙ୍କୁ କହି ସ୍କୁଲଟା ଯଦି ଆମ ଗାଁରେ କରାନ୍ତ ତାହେଲେ ଭଲ ହୁଅନ୍ତାନି। ଠିକ କଥା ଯେ, ମୁଁ କଣ ଏକା କହିଲେ କିଛି ହବ? ତମେ ସମସ୍ତେ ମିଶିକି କହିଲେ ସିନା ହବ। ବୁଝିଲେ ସାନ୍ତେ, ଆମ ଗାଁ କଥା କଣ ଜାଣିନାହାନ୍ତି? ୟା ମୁହଁ ଏଣେ ତ ତା ମୁହଁ ତେଣେ। ଇଏ କୋଉଦିନ ଏ ଗାଁ ବାଲା ଗୋଟେ ଭଲ କାମ ପାଇଁ ଏକାଠି ହେଇଛନ୍ତି ନା ହେବେ? ତୁ ଜାଣିନୁ ରେ ମୁକୁନ୍ଦା, ଇଏ ହେଲେ ସ୍କୁଲ ନା କହିଲେ ସମସ୍ତେ ଏକାଠି ହେଇଯିବେ। ଠିକ ଅଛି, ମୁଁ କାଲି ପ୍ରଧାନପୁର ଯାଉଛି। କାଲି ସନ୍ଧ୍ୟାବେଳେ ଡେପୁଟି ଭାବଙ୍କୁ ଧରି ମୋ ଘରକୁ ଆସିବି। ତମେ ସମସ୍ତେ ମିଶିକି ଯଦି ତାଙ୍କୁ କହିବ ତାହେଲେ କିଛି ହବ। ତେମେ ଆପଣ ସାନ୍ତେ ଯଦି ତାଙ୍କୁ ଡକେଇ ଆଣନ୍ତୁ, ଭଲ କାମ ପାଇଁ ସମସ୍ତେ ଏକଜୁଟ ହେବାକୁ ବେଶି ଅସୁବିଧା ହବନି ନା, କଣ କହୁଛ? ହଁ ସାନ୍ତେ ମଲା, ଏଇ କଥା ପାଇଁ ମୋ ହାତରେ ସାନ୍ତୁଙ୍କୁ ଡକେଇ ପଠେଇଲ? ହଁ, ଆଉ କଣ କଥା ଅଛି ଯେ? ମୁଁ ତାହେଲେ ଚାଲିଲି, ଏଣେ ମୋର ବହୁତ କାମ ଅଛି। ତମେ ଯୋଉ ଖଜଣା ଦେଇଛ ଏପର୍ଯ୍ୟନ୍ତ ତାର ପାଉତୀ କଟା ହେଇନି। ଆମର ଜମିଦାର ଗୋଟେ ହାଡ଼ ଗିଳା, ହଁ ଦିଦିନ ଯାଇଥିବ କି ନାହିଁ, ପିଆଦା ପଠେଇଦେବ। ମୁଁ ତାହେଲେ ଆସୁଛି। କରଣ କଣ କହିଗଲେ ଶୁଣିଲୁ ଟି? ଆମର ତ ଏଠି ଯିଏ ଅଛନ୍ତି ଅଛନ୍ତି, କାଲି ସକାଳେ ସମିତିକି ଡାକି ସଞ୍ଜ ବେଳେ ଯାଇ ଡିପୋଟିଙ୍କ ପାଖରେ ପହଞ୍ଚିବା। ଆରେ, ଖାଲି ଶଙ୍ଖ ବଜେଇ ଦେଇକି କୁଆଡ଼େ ଯାଉଛୁ? ସନ୍ଧ୍ୟାବେଳେ ପୁରା ତୁ ଦ୍ୱିପଦ ଜଣାଣ ଗାଉ, ନ ଗାଇକି ଚାଲି ଯାଉଛୁ। ଇଏ ତମ ଝିଅ ନା ମା ଦିଏ? ଗଣା ଭିତରେ ଲିମ କାଠି, ଆଗ ନାହିଁ କି ପଛ ନାହିଁ, ସେଇ ଗୋଟିଏ ନାକୁ ଝିଅ। ଆ ମୋ ପାଖକୁ ଆସିଲୁ, ଯାଉନୁ। ଲାଜ କରୁଛୁ କଣ? ମୋ ଡିପୁଡି ବାବୁ ଡାକୁଛନ୍ତି ପରା, ଯା। ଲାଜ କରୁଛୁ କଣ? ମୁଁ ପରା ତୋ ବାପ ପରି, ଆ ମୋ ପାଖରେ ବସିଲୁ, ଆ ଯା। ଏଇଠି ବ ଝିଅ, କଣ ଗୀତ ଶିଖୁଛୁ? ଗାଇଲୁ ମା, ଗାଇଲୁ? ଆରେ ଗାଇ ଦଉନୁ, ଡିପୁଡି ବାବୁ କହୁଛନ୍ତି ପରା, ଗାଇଦେ। ଓ, ତୁ କେବଳ ବାପ ମାଙ୍କୁ ଗୀତ ଶୁଣେଇବୁ ଆଉ ଘର ଲୋକଙ୍କୁ ଗୀତ ଶୁଣେଇବୁ, ହେଲେ ଆମକୁ ଶୁଣେଇବୁ ନାହିଁ। ଆରେ ଗାଇଦେ, ଗାଇଲୁ? ଏଇ ଯୋଉ କୋଇଲି ଚୌତିଶାଟା ଗାଇଦେ, ଗାଇଦେ। କୋଇଲି ଲୋକେ ସବଜି ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା, କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ, କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର
ନଥିଲେ ଗୋବିନ୍ଦ। ବାଃ ବାଃ, କି ସୁନ୍ଦର କି ସୁନ୍ଦର ଗୀତ ଗାଉଛି ମା ଦିଏ। ତମ ଝିଅର ଚେହେରା ଯେମିତି ଡଉଲ ଡାଉଲ, ତା କଣ୍ଠଟି ବି କୋକିଳ ପରି, ଯାହାକୁ କହନ୍ତି କୋକିଳ କଣ୍ଠି। ଆଚ୍ଛା ଝିଅ, ତୁ କିଛି ପାଠ ପଢାପଢି କରୁଛୁ ନା ନାହିଁ? କି ଆଶ୍ଚମ୍ବିତ କଥା, ମୁଁ ଏ କଥା କଣ ଶୁଣୁଛି, କରଣ ଘର ଝିଅ ହେଇ ତୁ କିଛି ପାଠ ପଢାପଢି କରୁନୁ? ହୋଇ ମା ଦିଏ, ମୁଁ ଏ କଣ ଶୁଣୁଛି, ଶାଶୁଘରୁ ଗଲା ପରେ ଦି ଅକ୍ଷର ଭାଗବତ କି ଗୋପୀ ଭାଷା ଯଦି ନ ପଢି ପାରିବ, ଇଏ କଣ ବୋହୁରେ ଲେଖା? ସେଇଥିପାଇଁ ତ ଆପଣ କୁହାବଲା କରି ଡକାଇ ଆଣିଛୁ। ଏଇ ଆଜ୍ଞା ଗାଁବାଲା ଆସିଲେଣି। ଆଚ୍ଛା, କିଛି ମତଲବ ରଖିକି ମତେ ଡକେଇ ଆଣିଛ, ଆଉ ଜୋର ଜବରଦସ୍ତ କରି ରାତି ପର୍ଯ୍ୟନ୍ତ ଅଟକେଇକି ରଖିଛ। ଆଚ୍ଛା, ମତଲବଟା କଣ ଟିକେ ଶୁଣିବା ହଉ? ଆଜ୍ଞା, ଗାଁବାଲାଙ୍କ ମୁହଁରୁ ଶୁଣିଲେ ଭଲ ହବ। ହଇରେ ବଳିଆ, କହୁନ କାହିଁକି ମ ଚୁପ ହେଇକି ରହିଛୁ? ଆଜ୍ଞା, ଆମ ଗାଁ ଠାରୁ ପ୍ରଧାନପୁର ସ୍କୁଲ କୋଷେ ବାଟ, ତେଣୁକରି ଆମ ଗାଁର ପିଲାମାନେ ସେଠିକି ଯାଇପାରୁନାହାନ୍ତି ପାଠ ପଢ଼ିବାକୁ, ମୂର୍ଖ ହେଇ ବୁଲୁଛନ୍ତି। ସେଇଥିପାଇଁ ହଜୁରଙ୍କ ପାଖରେ ଆପତ୍ତି କରିଥିଲୁ ସ୍କୁଲଟିଏ କରିବା ପାଇଁ। ସ୍କୁଲଟିଏ କରିଦେଲେ ପିଲା ପାଠ ପଢ଼ିବେ, ନହେଲେ ସେମିତି ମୂର୍ଖ ହେଇ ବୁଲୁଥିବେ। ତମ କଥା ବୁଝିଲି ଯେ, କିନ୍ତୁ ମୋ ହାତରେ କିଛି ନାହିଁ, ମୁଁ କେବଳ ଉପର ହାକିମଙ୍କୁ ସୁପାରିଶ କରିବି। ତାହେଲେ ଆଜ୍ଞା, ଆମକୁ କ'ଣ କରିବା ପାଇଁ ହବ କହୁନାହାନ୍ତି? ମୁଁ ତ କାଲି ସକାଳେ ଯିବି। ବୁଝିଲେ ମହାନ୍ତିଏ, ତମେ ଗୋଟିଏ ଦରଖାସ୍ତ ଲେଖି ଗାଁବାଲାଙ୍କର ସହି କରି ମୋତେ କାଲି ଦେବ, ଆଉ ମୋ ହାତରେ କିଛି ନାହିଁ, ମୁଁ ସୁପାରିଶ କରି ବଡ଼ ହାକିମଙ୍କୁ ପାଖକୁ ପଠେଇବି, ଆଉ ମୋ ଦ୍ୱାରା ଯାହା ସମ୍ଭବ ତା ନିଶ୍ଚୟ ସାହାଯ୍ୟ କରିବି। ତେଣିକି ତମ ଭାଗ୍ୟ। ତମମାନେ ସବୁ ଥାଅ, ମୁଁ ଦରଖାସ୍ତ ଲେଖି ସାରିଲା ପରେ ତମମାନେ ସବୁ ସହି କରିଦେବ, ତାପରେ ହେଲା। କାଗଜ କଲମ ଆଣିଲୁ? ମାଟିର କଥା।